ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଥିଲା ରବିବାର ଆଉ ରବିବାର ସକାଳ ଷ୍ଟାର୍ଟ ହେଇଥିଲା ଟିକେ ବଗିଚାରେ ବୁଲିକି। ତ ବଗିଚାରେ ଆମର ଗୋଟେ ଆମ୍ବ ଗଛଟେ ଅଛି, ତା ଦେହରେ ମାତ୍ର 2ଟି ଆମ୍ବ ଫଳିଛି। କାହିଁକି ନା ବହୁତ ଗୁଡେ ଆମ୍ବ ହେଇଥିଲା, ସବୁ ଝଡିଗଲା, କେବଳ 2ଟି ଆମ୍ବ ବଞ୍ଚିଛି। ତାପରେ ଏବେ ଫୁଲର ଦେଖା ଦର୍ଶନ ବି ନାହିଁ, କାହିଁକି ନା ଆପଣ ଜାଣିଛନ୍ତି ଯେମିତି ପୁଷ ମାସରେ କୁଶ କଅଁଳେନି, ଫୁଲ ବି ଗୋଟେ ହଉନାହାନ୍ତି। ତ ତାପରେ ଆମେ ଟିକେ ବ୍ରେକଫାଷ୍ଟ କରିଥିଲୁ ଆଳୁଦମ ଦହିବରା, ଯୋଉଟାକି ସମସ୍ତିଙ୍କର ଘରେ ଘରେ ପରିଚିତ, ପ୍ରତି ଓଡ଼ିଆଙ୍କର ପ୍ରିୟ। ତାକୁ ଖାଇସାରିଲା ପରେ ଆମେ ଡିସାଇଡ୍ କରିଥିଲୁ ଟିକେ ବରକୋଳି ତୋଳିବୁ, କାହିଁକି ନା ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମ ଗଛରେ ପ୍ରବଳ ବରକୋଳି ହେଇଛି। କିନ୍ତୁ କୋଉ ବର୍ଷ ଆମେ ରଖୁନା ବରକୋଳିକୁ, ଏଇ ବର୍ଷ ଆମେ ଡିସାଇଡ୍ କରିଥିଲୁ ତାକୁ ରଖିବା ଆଉ ଖଟା କରିବା। ତ ବରକୋଳି ତୋଳିଲା ପରେ ତାପରେ ଷ୍ଟାର୍ଟ ହେଇଥିଲା ଅସଲି ପ୍ରିପାରେସନ ଆମ ରୋଷେଇର, ଲଞ୍ଚର। ଯେହେତୁ ଗୁରୁବାର, ଅରୁଆ ଭାତକୁ ଡାଲମା ସବୁ ଓଡ଼ିଆଙ୍କ ଘରେ ହବ। ତ ଆମ ଘରେ ବି ଆଜି ହେଇଥିଲା ଗୋଟେ ବାଡ଼ିଆ ଡାଲମା। ତ ଡାଲମା ପାଇଁ ଯାହା ବି ଘରେ ପରିବା ପତ୍ର ଥିଲା, ତାକୁ କଟାକଟି କରି, ଡାଲିକୁ ଧୋଇକି ପ୍ରେସର କୁକରରେ ଆମେ ପସେଇଦେଲୁ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ତେଜପତ୍ର ଆଉ ଅଦା ଛେଚା ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେଲୁ। ସିଝିଗଲା ପରେ ତାପରେ ଛୁଙ୍କ ଦିଆହେଇଥିଲା। ଛୁଙ୍କ ପାଇଁ ତେଲ ଟିକେ ପକେଇ, ଫୁଟଣ ପକେଇ, ତାପରେ ଭୃଷଙ୍ଗ ପତ୍ର ତା ଦେହରେ ପକେଇକି ତାକୁ ବଢିଆ ଭାବରେ ଛୁଙ୍କଟେ ଦିଆହେଇଥିଲା। ତାପରେ ଜିରା ଲଙ୍କା ଗୁଣ୍ଡ ତା ଦେହରେ ଦେଇକି, ଟିକେ ଧନିଆ ପତ୍ର ପକେଇକି ତାକୁ ସୁନ୍ଦର ଭାବରେ ଛଡା ହେଇଗଲା। ତାପରେ ଡିସାଇଡ୍ ହେଲା କଣ ହବ, ତ କଣ କରିବା। ସାଇଡ୍ ଆଇଟମ ହିସାବରେ ବାଇଗଣୀ, ମୁଁ କହିଥିଲି ନାଇଁ ବାଇଗଣୀ ଛାଣିବା। ତ ବଢିଆ ବଢିଆ ବାଇଗଣ ଥିଲା, ତାକୁ ବଢିଆ ସେ କାଟିକି ବାଇଗଣୀ ପାଇଁ। ଏପଟେ ଆମର ମୂଳା ଶାଗ ବି ଘରକୁ ଆସିଥିଲା ଆଜି ସକାଳେ, ତ ମୂଳା ଶାଗ ବି ହବ ବୋଲି ପ୍ଲାନ୍ ହେଇଥିଲା। ତ ସେପଟେ ସବୁ କଟାକଟି କରିକି ଏପଟେ ମୂଳା ଶାଗର ପ୍ରିପାରେସନ ହେଇଥିଲା, ସେପଟେ ବାଇଗଣୀ ଛଣା ପାଇଁ ପ୍ରିପାରେସନ ହେଇଥିଲା। ତାପରେ ସବୁ ହବ, ସାଲାଡ ଟା କେମିତି ହବନି? ସାଲାଡ ଟା ବି ହବ। ତ ଘରେ ସାଲାଡ ଯେହେତୁ କାକୁଡି ହେରିକା ଆଭେଲେବଲ ଥିଲା, ତାକୁ କଟାକଟି କରିକି ସୁନ୍ଦର ଭାବରେ ଆମେ ସାଲାଡ କରିଦେଲୁ। ତାପରେ ଖାଇବାକୁ ବସିଗଲୁ। ପ୍ଲେଟଟି ବହୁତ ହି ସୁନ୍ଦର ହେଇଥିଲା, ଖାଇବା ପ୍ଲେଟ, ଆଉ ବହୁତ ହି ଟେଷ୍ଟି ହେଇଥିଲା ସବୁ ଖାଇବା। ତ ଖାଇବା ହଉ ହଉ ପ୍ରାୟ 2ଟା ବାଜି ଯାଇଥିଲା, କାହିଁକି ନା ସକାଳେ ଯୋଉ ଆଳୁଦମ ଦହିବରା ଖିଆ ହେଇଥିଲା, ସିଏ ପୁରାପୁରି ହଜମ ହେଇଯାଇଥିଲା ଆଉ ଭୋକ ଯେ ଭୀଷଣ। ତାପରେ ଆମେ ବସିକି ଖାଇଦେଲୁ। ଖାଇସାରିଲା ପରେ ମୁଁ ମୋର କାମରେ ଲାଗିଗଲି। ତ ଭିଡିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।